ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ ବର୍ଷ ମାନେ 2021 ଜୁନ୍ 10 ତାରିଖ ଦିନ ପଡ଼ୁଛି ସାବିତ୍ରୀ ଅମାବାସ୍ୟା। ଏହି ଅମାବାସ୍ୟାଟିକୁ ସବୁ ସଧବା ନାରୀମାନେ ଆନନ୍ଦର ସହିତ ଅପେକ୍ଷା କରିଥାନ୍ତି। ଆଉ ଏହି ବ୍ରତରେ ଆମର ବ୍ରତ ସୂତା ଆବଶ୍ୟକ ହେଇଥାଏ। ଏବେ ଲକଡାଉନ୍ ଚାଲିଛି, ଜିନିଷ ମିଳିବା ବହୁତ କଷ୍ଟ, ମାର୍କେଟ ତ ଖୋଲୁନି। ଘରେ କିପରି ଆପଣମାନେ ତା ବ୍ରତଟିକୁ ତିଆରି କରିବେ ସହଜ ଉପାୟରେ, ତାର ଭିଡ଼ିଓ ମୁଁ ଅଲରେଡ଼ି ପକାଇ ସାରିଛି, ଆପଣମାନେ ଦେଖିପାରିବେ। ତା ସହିତ ଆମେ ପୂଜା କଲାବେଳେ ଛୋଟ ମୋଟ ଭୁଲ ହେଇଯାଏ, କ'ଣ କ'ଣ ଭୁଲ ଆମେ କରିବସୁ ଅଜାଣତରେ, ତାର ବି ମୁଁ ଭିଡ଼ିଓ ପକାଇଛି। ତା ସହିତ ସାବିତ୍ରୀ ବ୍ରତର ସମ୍ପୂର୍ଣ୍ଣ ପୂଜା ବିଧି କେମିତି ଆପଣମାନେ ଘରେ କରିପାରିବେ ପୂଜା, ତାପରେ ବି ଭିଡ଼ିଓ ମୁଁ ପକାଇଛି। ତ ଆପଣଙ୍କୁ ଏସବୁ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିପାରିବେ, ନହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। ତା ସହିତ ବହୁତ ଭଉଣୀଙ୍କର କମେଣ୍ଟ ଆସିଥିଲା କି ସାବିତ୍ରୀ ବ୍ରତରେ କେଉଁ ଠାକୁରଙ୍କୁ ପୂଜା କରାଯାଏ, କତୁରୀ କ'ଣ, କତୁରୀ ପୂଜା ସମୟରେ ତାର ଆବଶ୍ୟକ କ'ଣ। ତ ଏମିତି ବହୁତ କମେଣ୍ଟ ଆସିଥିଲା, ତ ଭାବିଲି ସମସ୍ତଙ୍କୁ ଗୋଟେ ଗୋଟେ କରି ଉତ୍ତର ଦେବା ଅପେକ୍ଷା ଗୋଟେ ଭିଡ଼ିଓ ବନେଇ ନେବି, ଯାହାଫଳରେ ସବୁ ଭଉଣୀଙ୍କର ଡାଉଟ୍ ଯେଉଁ ଅଛି କ୍ଲିଅର୍ ହେଇଯିବ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ବି ଭିଡ଼ିଓଟିକୁ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତ ଲାଇକ୍ ନିଶ୍ଚିତ କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମ କଥା ହେଲା, ସାବିତ୍ରୀ ବ୍ରତରେ କେଉଁ ଠାକୁରଙ୍କୁ ପୂଜା କରାଯାଏ? ଆମେ ମା ସାବିତ୍ରୀ, ସତ୍ୟବାନଙ୍କୁ ପୂଜା କରିଥାଉ ଏହି ବ୍ରତରେ। ଯଦି ଆପଣଙ୍କ ପାଖରେ ଆଖପାଖରେ ମନ୍ଦିର ନାହିଁ ମା ସାବିତ୍ରୀ ସତ୍ୟବାନଙ୍କର, ଆପଣ ଘରେ ଲକ୍ଷ୍ମୀ ନାରାୟଣ ଫଟୋ ରଖି ପୂଜା କରିପାରିବେ। ତା ସହିତ ମା ବୃନ୍ଦାବତୀଙ୍କୁ ବି ପୂଜା କରିବେ। ଆଉ କିଛି ଜାଗାରେ ବି ଗୁଆ ରଖିକି ପୂଜା କରିପାରିବେ। କିଛି ଜାଗାରେ ଶିଳକୁ ହଳଦୀରେ ମାଆଙ୍କର ମୂର୍ତ୍ତି ସ୍ଥାପନା କରିକି ପୂଜା କରାଯାଇଥାଏ। ଭଗବାନ ଗୋଟେ, କିନ୍ତୁ ପୂଜା ଆମର ଭିନ୍ନ ଭିନ୍ନ ଜିଲ୍ଲା ଅନୁସାରେ ଭିନ୍ନ ଭିନ୍ନ ପୂଜା ହେଇଥାଏ। ସେଥିପାଇଁ ଆମେ କାହାରି ପୂଜାକୁ ଭୁଲ ବୋଲି କହିପାରିବା ନାହିଁ, କାରଣ ସମସ୍ତଙ୍କର ପୂଜାର ଶୈଳୀ ଅଲଗା ହେଇଥାଏ। ଦ୍ୱିତୀୟ ପ୍ରଶ୍ନ ଥିଲା ଆମର, କତୁରୀ କ'ଣ ଆଉ ପୂଜାରେ କେଉଁ ସମୟରେ ଆବଶ୍ୟକ ହେଇଥାଏ? ଆପଣମାନଙ୍କୁ କହିବାକୁ ଚାହିଁବି ଗୋଟେ କଥା, ବୋଧେ କତୁରୀ କେବଳ ବାଲେଶ୍ୱର ଆଉ ଭଦ୍ରକ ଜିଲ୍ଲାରେ ହିଁ ବ୍ୟବହାର କରାଯାଇଥାଏ। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ନାଲି ଶଙ୍ଖା ସହିତ କତୁରୀ ବି ଅଛି। ଯେହେତୁ ମୁଁ ଭଦ୍ରକର ଝିଅ ଆଉ ବାଲେଶ୍ୱରରେ ବୋହୂ, ପ୍ରଥମରୁ ମୁଁ ଦେଖି ଆସିଛି ଘରେ ମା, ବଡ଼ ମା, ଜେଜେମା ମାନେ ପିନ୍ଧିବାର। ପୁଣି ବାହାଘର ପରେ ଦେଖି ଆସିଲି ଶାଶୁ ମା, ବଡ଼ ଶାଶୁ ୟା ଖୁଡ଼ି ଶାଶୁ ପିନ୍ଧିବାର। ତେଣୁ କତୁରୀ ବିଷୟରେ ମୋତେ ଭଲସେ ଜଣାଅଛି, କାରଣ ଆମେ ପ୍ରଥମରୁ ଏସବୁ ଦେଖି ଆସିଛେ ଆଉ ଏବେ ମୁଁ ପିନ୍ଧୁଛି ମଧ୍ୟ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଭିଡ଼ିଓରେ ମୁଁ ଦେଖାଉଛି, କତୁରୀ ହେଉଛି ଗୋଟେ ପିତ୍ତଳର ବନାଯାଇଥିବା ଚୁଡ଼ି। ଦେଖନ୍ତୁ, ପୁରା ସରୁ ଚୁଡ଼ି ହେଇଥାଏ ପିତ୍ତଳରେ। ଏଇ ମଧ୍ୟ ଆମ ବାହାଘର ସମୟରେ ଯେଉଁ ଲଗ୍ନ ଧରା ପାଇଁ ପଠାଯାଏ ପ୍ରଥମେ, ତ ଏଇ କତୁରୀ ଶଙ୍ଖା ବି ପଠାଯାଇଥାଏ, କାରଣ ବେଦୀରେ ଯେତେବେଳେ ବାହାଘର ହୁଏ ଆମକୁ ପିନ୍ଧାଯାଇଥାଏ। ତ କତୁରୀ ଭିନ୍ନ ଭିନ୍ନ ଡିଜାଇନରେ ଥାଏ, ଦେଖିପାରୁଥିବେ। ଏଇଟା ପୁରା ସିମ୍ପଲ୍ ପ୍ଲେନ୍ ପୁରା ଅଛି, ପିତ୍ତଳରେ ହିଁ ତିଆରି ହେଇଥାଏ। ଗୋଟେ ଗୋଟେ ଆପଣମାନେ ଦେଖିଥିବେ ପିତ୍ତଳ ସହିତ ତମ୍ବା ବି ଲାଗିକି କତୁରୀ ବନାଯାଇଥାଏ, କିନ୍ତୁ ନର୍ମାଲି ସମସ୍ତେ ଏମିତି ପିନ୍ଧିଥାନ୍ତି। ତା ସହିତ ଆଉ ଗୋଟେ ଅଲଗା ଡିଜାଇନ୍ ଆସେ, ଯାହାକି ସମସ୍ତେ ପିନ୍ଧନ୍ତି। ଦେଖନ୍ତୁ, ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି। ଏମିତି ବି ନର୍ମାଲ ଦେଖିବେ, ଏମିତି ସମସ୍ତେ ପିନ୍ଧିଥିବେ। ଭଦ୍ରକ ବାଲେଶ୍ୱର ସାଇଡ଼୍ର ଯେତିକି ସଧବା ନାରୀମାନେ ଏଇଭଳି କତୁରୀଟି ପିନ୍ଧିଥାନ୍ତି। ଆପଣମାନେ ବି ଦେଖିଥିବେ ମୋ ଭିଡ଼ିଓରେ କେତେଥର ମୁଁ ବି ଏଇଭଳି କତୁରୀ ପିନ୍ଧିଛି, ପିନ୍ଧିଥିବାର ଦେଖିଥିବେ ଆପଣମାନେ। ଏବେ ବି ଦେଖୁଛି, ଦେଖନ୍ତୁ, ମୁଁ ଏବେ ବି ପିନ୍ଧିଛି, ଦେଖିପାରୁଥିବେ ଚୁଡ଼ି ସହିତ ଗୋଟେ କତୁରୀ ପକେଇଛି। ଇଏ ସବୁବେଳେ ଆମର ଥାଏ। ଆଉ ତା ସହିତ ସାବିତ୍ରୀ ବ୍ରତରେ ପୂଜା ପରେ ନା ଆମର ଯେଉଁ କତୁରୀ ପୂଜା କରାଯାଏ, ସେତେବେଳେ କତୁରୀ ଆଉ ନାଲି ମାଟି ଶଙ୍ଖା ଯେଉଁ ଥାଏ, ସେଇଟା ଆମର ପିନ୍ଧାଯାଇଥାଏ ସ୍ୱାମୀଙ୍କ ହାତରୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ମୁଁ ମୋ ଚ୍ୟାନେଲରେ ପୂଜାର ବିଧି ବି ପକାଏ, ରୋଷେଇ ବି ପକାଏ, ତା ସହିତ ମୋ ଜୀବନୀ ଶୈଳୀ ବି ପକାଏ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଥିବ, ତ ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସସ୍ମିତା KNL। Follow କରିବା ବିଲକୁଲ ବି ଭୁଲିବେନି। ତାହେଲେ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।